ଆଜ୍ଞା ସ୍କୁଲ ଟିକେ ଦେଖିଲେ ଦେଖିଲେ କେଡ଼େ ସୁନ୍ଦରିଆ ହେଇଛି। ନାଇଁ ଲୋକ ଗୁଡ଼ାକୁ ଟିକେ ଦେଖନ୍ତୁ, କେଡ଼େ ସୁନ୍ଦରିଆ ଲୋକ ଏମାନେ। ଭାଇ ଏ କ'ଣ କରୁଛ କି? ତମର ଯଦି ରାଗ ଅଛି ବୋଲେ ତମେ ଯାଇକି କାହା ଘରେ ସିନା ସୁଝେଇବ। ହଁ ଏ ସ୍କୁଲଟା ତମର କ'ଣ କରିଥିଲା କିଏ? ତମେ ତାକୁ କାହିଁ ଖୋଳି ପକଉଛ? ହଁ ତମ ଦେହରେ ତ ଭଲ କାମ କିଛି ଯାଏନି ଆଉ ସେଇଥିପାଇଁ ବୋଧେ ଖୋଳୁଛ। ହାଇଓ କାହିଁକି ଖୋଳିଛ କିଓ? ନା ନାଇଁ ତମେ କ'ଣ ପାଇଁ ଖୋଳିଛ ଟିକେ ମୁଁ ଜାଣିବାକୁ ଚାହେଁ। ଘରଟା ସାର୍ ମାନେ ଇଟା ସିମେଣ୍ଟ ଦେଇକରି ଯୁଡ଼େଇ ହେବା କଥା, ଏଠି ତ ଗୁଡ଼ି ବାଲି ଦେଇକରି ଯୁଡ଼େଇ ହେଇଛି ଇଟା, ଟାଇଲ୍ ଗୁଡ଼ା ଆପେ ଆପେ ପଶି ଯାଉଛି ସାର୍। ମୁଁ ଅତି ନିମ୍ନମାନର ହେଇଥିବ ସାର୍, ଅତି ନିମ୍ନ। ଆପଣ ତ ଦେଖିଲେ ଆଜି ସାମ୍ନାରେ ଆମେ ସେଠି ଖୋଳିକି ଦେଖିଲେ, ଏବଂ ଆଗରୁ ବି ତାଙ୍କର କମ୍ପ୍ଲେନ୍ ଦିଆ ହେଇଥିଲା ବାଲି ଉପରେ ଟାଇଲ୍ସ, ମାନେ ସିମେଣ୍ଟ ବି ଭଲସେ ଲାଗିନି, ଟାଇଲ୍ସ ଗୁଡ଼ାକ ମାରିଲେ ଧପ୍ ଧପ୍ କିନା ଶବ୍ଦ ହେଉଛି। ଓ ଏଇଥିପାଇଁ ତାହେଲେ ଖୋଳୁଥିଲ? ମୁଁ ଭାବିଲି ଆଉ କ'ଣ ରାଗ ଅଛି ବୋଲି ଆପଣ ଖୋଳୁଥିଲେ। ହାଇଓ କଣ୍ଟ୍ରାକ୍ଟର ବାବୁ, ଦେଖିଲ ତ କ'ଣ ହେଇଛି କାମ? ଏଠି ସାର ଜେଇ କଣ୍ଟ୍ରାକ୍ଟର ଏବଂ ଏମିତିକି ସାର ବିଡ଼ିଓ ବି ସମ୍ପୃକ୍ତ ବୋଲିକରି ଜଣାପଡ଼ୁଛି। ଏଥିପାଇଁ କାମରେ ସାର ଆମେ ଏତେ ତୋର ଜଣେଇନୁ, କିନ୍ତୁ କିଛି କାମ ସାର ଏଇନା ପର୍ଯ୍ୟନ୍ତ ଲାଭ ହେଇନି। ହାଇ କିଓ ଏଠି ତ ସବୁ କଣ୍ଟ୍ରାକ୍ଟରରେ ଚାଲିଛି, ଠିକାଦାରରେ ଚାଲିଛି। ଠିକାଦାର ମାଲ ମାଲ ନହେଲେ ଆମ ନେତା କେମିତି ମାଲ ପାଇବେ? ହଁ ସେଇଥିପାଇଁ ପରା ଏମିତି କାମ ହେଇଛି କ'ଣ? ଏଠି ସାର ଜେଇ କଣ୍ଟ୍ରାକ୍ଟର ଏବଂ ଏମିତିକି ସାର ବିଡ଼ିଓ ବି ସମ୍ପୃକ୍ତ ବୋଲିକରି ଜଣାପଡ଼ୁଛି। ଏଥିପାଇଁ କାମରେ ସାର ଆମେ ଏତେ ତୋର ଜଣେଇନୁ, କିନ୍ତୁ କିଛି କାମ ସାର ଏଇନା ପର୍ଯ୍ୟନ୍ତ ଲାଭ ହେଇନି। ଆରେ ଭାଇ ସେ ଶାବଳଟା ପୁରାନି ରେ, ସେ ଶାବଳ କେତେବେଳେ ଭିତରକୁ ପଳେଇବ ଯଦି ହାତରୁ ଖସିଗଲା ଧରିତା ଲାଗି ହେଇକିରି। ହାଇଓ ଇଏ ତଳେ ବାଲି ପକେଇଛ ନା ପାଉଁଶ କିଓ? କ'ଣ ଏତେ ଜୋରରେ ପଳେଇ ଯାଉଛି, ବାଲି ଫାଲି ପକେଇ ନାହାନ୍ତି ବୋଧେ? ଏତେ ନିମ୍ନ ପ୍ରକାର କାମ ହେଇଛି ଯେ ତଳୁ ନେଇକି ଉପର ପର୍ଯ୍ୟନ୍ତ ଛାତ ପର୍ଯ୍ୟନ୍ତ ସାର। ପ୍ରଥମ କଥା ହେଲା ସାର, ଆମ ଯେଉଁ ତଳୁ ଯେଉଁ କାମ ହୁଏ, ଯେଉଁ ନିମ୍ନ ଆକାରରେ ଯେମିତି କାମ କରାଯାଏ, ଯେମିତିକି ବାଲି ଗିଟି ସିମେଣ୍ଟ ଏସବୁ ଟୋଟାଲ ନାହିଁ କହିଲେ ସାର ଚଳେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମେ ଗୋଟେ ଭିଜୁଆଲ ଦେଖେଇଥିଲୁ ଯେ ସେଠି ଆମେ ଶାବଳରେ ଗାତ କଲାବେଳା ଶାବଳଟା 5 ଫୁଟ ପର୍ଯ୍ୟନ୍ତ ତଳକୁ ପୁତି ଚାଲିଯାଉଛି, ମାର୍ବଲ ଗୁଡ଼ା ମାରିଲେ ସାର ରହିତ ଶବ୍ଦ ହଉ। ହଇ ଆମେ ତ ସବୁଆଡ଼େ ଦେଖିଛୁ, କୁଆଡ଼େ କଂକ୍ରିଟ ଉପରେ ହେଲା ପରେ ତାପରେ ଟାଇଲ ନାଗେ ବୋଲି, ଏଠି କଂକ୍ରିଟ କୁଆଡ଼େ ଗଲେ କିଏ ଶାବଳ ଏମିତି ଭିତରକୁ ପଳାଉଛନ୍ତି? ନାଇଁ ଆଜ୍ଞା ଇଏ କଣ୍ଟ୍ରାକ୍ଟର ବାବୁ କଂକ୍ରିଟ ଫଙ୍କ୍ରିଟ କିଛି କରିନାହାନ୍ତି, ଖାଲି ବାଲି ଗଣ୍ଡେ ବିଛେଇ ଦେଇକି ତା ଉପରେ ଟାଇଲ ପକେଇ ଦେଇଛନ୍ତି, ଦେଖୁନାହାନ୍ତି? ହାଇଓ କଣ୍ଟ୍ରାକ୍ଟର ବାବୁ, ଇଏ ତମେ ଖାଇବ ବୋଲି କ'ଣ ଏମିତି ଖାଇବ? ହଇଏ ଦିଅ ଖାଇକିରି ଖଟୁଲି ଖାଇଦେଇଥାନ୍ତ ତ ତମେ। ଆଜ୍ଞା ଏଇଠି ତ ଆମେ ତ ଦେଖିଲୁ, ଏଇଠି ଇଏଟା ଆମର ଯେଉଁ ସ୍କୁଲ ଏଇ ଯେଉଁ ନୂଆ ଯେଉଁ ବିଲ୍ଡିଂ ବନିଛି ସେଇଟା ଆମେ ଦେଖିଲୁ, ଏଠି ତ ଛାତଟା ଫାଟି ଯାଇଛି। ତାପରେ ଆମେ ଖୋଳିକିନା ଟିକେ ଦେଖିଲୁ, ଏଇଠି ଇଏ ତଳଟା ବି ଖାଲି ମାଟି ଉପରେ ଖାଲି ସିମେଣ୍ଟ ଭଲ ଲାଗିନି। ତାପରେ ଆମେ ଦେଖୁଛୁ ଯେ ସେଠି ମେଟାଲ ଲାଗିବା କଥା, ଚିପ୍ସ ଲାଗିବା କଥା, କିଛି ଲାଗିନି। ତାପରେ ଆମେ ଦେଖିଲୁ ଯେ ଏଠି ଭଲ ହେଇନି, ଟାଇଲ୍ସ ବି ଇଏ ହେଇଯାଉଛି, ମାଡ଼ିଲେ ତଳକୁ ପଶି ଯାଉଛି, ନ ବସିକି ନାହିଁ ଛାତ ଫାଟିଗଲାଣି, ଆଉ ଇଏ ବି ହେଇଗଲାଣି, ମାନେ ଆମର କି କହିବା ବାରଣ୍ଡା ବି ଫାଟିଗଲାଣି। ଆଜ୍ଞା ଇଏ କ୍ଲାସ ରୁମ୍ରେ କ୍ଲାସ ଆରମ୍ଭ ହେଇନି, କି ପିଲାମାନେ ବସିକି ପଢି ନାହାନ୍ତି, ପିଲା ନ ଶୁଣି ଅବସ୍ଥା ଏମିତି, ପିଲା ଆଇଥିଲେ ତ ଅବସ୍ଥା କ'ଣ ହେଇଥାନ୍ତା ଟିକେ ଚିନ୍ତା କଲେ। ଏତେ ନିମ୍ନମାନର କାମ ହେଇଛି ସାର, ସେ ମାର୍ବଲ ଗୁଡ଼ା ଆପେ ଆପେ ଖସି ଯାଉଛି ସାର, ଏବଂ ତଳକୁ ଦବି ବି ଯାଉଛି, ଆଉ କାନ୍ଥ ଗୁଡ଼ା ସାର ଫାଟିକରି ଦେଖିଲେ ତ ସାର ପୁରା ସାଇଡ଼ରେ ଉପର ଚାରିପଟେ ସାର କାନ୍ଥ ପୁରା ଭୁଷୁଡ଼ି ଯାଇଛି, ଆଉ ଫାଟି ଫାଟି ଦାଗ ବି ହେଇଯାଇଛି ସାର। ନାଇଁ ସାର ଆମେ ପିଲା ବସ୍ତେ ଦେବୁ ନାହିଁ, କି ପାଇଁ ଆମେ ସାର ଦିନ ମଜୁରିଆ ଖଟି ଖାଇକି ଛୁଆମାନଙ୍କୁ ସେଠି ବସ୍ତେ ପାଠ ପଢ଼ତେ ସୁଯୋଗ ଦେଲେ ଛୁଆମାନେ କାଳେ କାନ୍ଥ ଭୁଷୁଡ଼ି ଯିବ କିମ୍ବା ମାର୍ବଲ ଗୁଡ଼ା ସାର ତଳେ ଭୁଷୁଡ଼ି ଯାଉଛି, ଛୁଆମାନେ ସାର ବିପଦରେ ପଡ଼ିବ ବୋଲି ଆମେ ଛୁଆମାନଙ୍କୁ ବସ୍ତେ ନାହିଁ ଦେଉଛୁ। ହଁ ଆଜ୍ଞା ଏଇଟା କ୍ଲାସ ରୁମ୍ ହେଇଛି, ପିଲା ପାଠ ପଢ଼ିବେ। ହାଇଓ ତମେ ତ କ୍ଲାସ ରୁମ୍ କଲ, ପାଠ ପଢ଼ିବ ବୋଲି ପିଲା ହେଲେ ଆଦେହରେ ବ୍ଲାକ୍ ବୋର୍ଡ କାହିଁକି? ହଇ ରେ ବିଭୁ ମିଶ୍ର କ'ଣ ଜାଣିପାରୁନୁ କିରେ? ଆରେ ଆଜିକାଲି ପରା 5T ନାର ସ୍ମାର୍ଟ ସ୍କୁଲରେ ସ୍ମାର୍ଟ କ୍ଲାସ ହେଉଛି, ଏ ବ୍ଲାକ୍ ବୋର୍ଡ କ'ଣ ଦରକାର? ଏଠି କେବଳ କଣ୍ଟ୍ରାକ୍ଟର ବଞ୍ଚିବା ଦରକାର, ବୁଝିପାରିଲୁ? କହିଲା ପାଠ ପଢା ହବ ବ୍ଲାକ୍ ବୋର୍ଡ। ଏଠି ସାର ଜେଇ କଣ୍ଟ୍ରାକ୍ଟର ଏବଂ ଏମିତିକି ସାର ବିଡ଼ିଓ ବି ସମ୍ପୃକ୍ତ ବୋଲିକରି ଜଣାପଡ଼ୁଛି। ଏଥିପାଇଁ କାମରେ ସାର ଆମେ ଏତେ ତୋର ଜଣେଇନୁ, କିନ୍ତୁ କିଛି କାମ ସାର ଏଇନା ପର୍ଯ୍ୟନ୍ତ ଲାଭ ହେଇନି। ଆଜ୍ଞା ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର କଇଁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
यार अवस्था तो देखिले आज्ञा ये हूँ गत 24 वर्ष धरी शासन कर सरकार कमाल दुर्नीति एवं निम्नमानर अभिजोग नहीं आमे जामदा विभागीय अधिकारी पाख को आसीथिलु एवं फोन माध्यम रे मध्य जोगाजोग करिवा पई चेष्टा करथिलु किंतु से फोन माध्यम रे मध्य कोनोसी प्रतिक्रिया रखि नथिले एवं तांको सहित मध्य कोनोसी प्रकार जोगाजोग हेई पार नथिला हेटी 24 वर्ष रे विभागीय अफिसर माने जो भले अळिया बेंगळा हेकरि अछंती तांको टिके सजाडी आ पई समय लागिव ना तमे कहबो से फोन क्या उठैलेनी हयो फोन उठाय पुनी समय लागिव ना नाही सरकारी सारे टिके बदली जातु ना जो सरकार आई आपन को केते बेले बदली दे पारंती हाँ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।